ଲୋକଙ୍କୁ ଚୁମ୍ବକ ପରି ନିଜ ଆଡ଼କୁ କିପରି ଆକର୍ଷିତ କରିବେ। ଦି ଆର୍ଟ ଅଫ୍ ଆଟ୍ରାକ୍ସନ୍। ନମସ୍କାର ବନ୍ଧୁଗଣ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି କିଛି ଲୋକ ଯେଉଁଠାକୁ ବି ଯାଆନ୍ତି ସମସ୍ତେ ତାଙ୍କ ସହ କଥା ହେବାକୁ ଚାହାନ୍ତି। ସେମାନଙ୍କ ପାଖରେ ଏମିତି କିଛି ଶକ୍ତି ଥାଏ ଯାହା ଅନ୍ୟମାନଙ୍କୁ ସମ୍ମୋହିତ କରିଦିଏ। ଆପଣଙ୍କୁ ଲାଗୁଥିବ ସେମାନେ ବହୁତ ସୁନ୍ଦର କିମ୍ବା ଧନୀ, କିନ୍ତୁ ପ୍ରକୃତ କଥା ତାହା ନୁହେଁ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 10ଟି ମନସ୍ତାତ୍ତ୍ୱିକ ରହସ୍ୟ କହିବି ଯାହାକୁ ଶିଖିଗଲେ ଯେକୌଣସି ବ୍ୟକ୍ତି ଆପଣଙ୍କ ବ୍ୟକ୍ତିତ୍ୱର ଦିୱାନା ହୋଇଯିବେ। ଏହା କେବଳ ଟିପ୍ସ ନୁହେଁ, ଏହା ହେଉଛି ଜୀବନ ବଞ୍ଚିବାର ଏକ କଳା। ତେବେ ଚାଲନ୍ତୁ ଆରମ୍ଭ କରିବା। 2. ମୁଖ୍ୟ ବିଭାଗ, ଦ 10 ସାଇକୋଲୋଜିକାଲ ପିଲର୍ସ। 1. ପ୍ରଥମ ପ୍ରଭାବ ଏବଂ ଶରୀର ଭାଷା, ଦ ପାୱାର ଅଫ୍ ବଡି ଲାଙ୍ଗୁଏଜ। ଆପଣ କଥା କହିବା ପୂର୍ବରୁ ଆପଣଙ୍କ ଶରୀର କଥା କୁହେ। ସିଧା ଶରୀର, କାନ୍ଧକୁ ଢିଲା ଛାଡ଼ନ୍ତୁ ନାହିଁ। ସିଧା ହୋଇ ଠିଆ ହେବା ଏବଂ ଚାଲିବା ଦ୍ୱାରା ଆପଣ ଜଣେ ଶକ୍ତିଶାଳୀ ବ୍ୟକ୍ତି ଭାବେ ଜଣାପଡ଼ନ୍ତି। ଆଖିରେ ଆଖି ମିଶାଇବା, ଆଇ କଣ୍ଟାକ୍ଟ। ଯଦି ଆପଣ କଥା ହେଲାବେଳେ ତଳକୁ ଚାହୁଁଛନ୍ତି ତେବେ ଏହା ଦର୍ଶାଏ ଯେ ଆପଣ ଡରୁଛନ୍ତି। ଆଖିରେ ଆଖି ମିଶାଇ କଥା ହେଲେ ଆପଣ ବିଶ୍ୱାସଯୋଗ୍ୟ ମନେ ହୁଅନ୍ତି। 2. ଶୁଣିବାର ମ୍ୟାଜିକ୍, ଦ 80-20 ରୁଲ୍। ଦୁନିଆରେ ସମସ୍ତେ କହିବାକୁ ଚାହାନ୍ତି, ଶୁଣିବାକୁ କେହି ନାହିଁ। ଯଦି ଆପଣ ଜଣେ ଭଲ ଶ୍ରୋତା ହୋଇପାରିବେ ତେବେ ଆପଣ ଦୁନିଆର ସବୁଠୁ ଆକର୍ଷଣୀୟ ବ୍ୟକ୍ତି ହୋଇଯିବେ। କ'ଣ କରିବେ? ଅନ୍ୟ ଜଣଙ୍କୁ 80 କହିବାକୁ ସୁଯୋଗ ଦିଅନ୍ତୁ ଏବଂ ନିଜେ ମାତ୍ର 20 କୁହନ୍ତୁ। ଲୋକଙ୍କୁ ଲାଗିବ ଯେ ଆପଣ ତାଙ୍କୁ ବୁଝୁଛନ୍ତି। 3. ନାମର ଯାଦୁ, ଦ ସୁଇଟେଷ୍ଟ ସାଉଣ୍ଡ। ମନୋବିଜ୍ଞାନ କୁହେ ଜଣେ ବ୍ୟକ୍ତି ପାଇଁ ତାର ନାମ ହେଉଛି ଦୁନିଆର ସବୁଠୁ ମଧୁର ଶବ୍ଦ। ଟିପ୍ସ, କଥାବାର୍ତ୍ତା ସମୟରେ ମଝିରେ ମଝିରେ ସେହି ବ୍ୟକ୍ତିଙ୍କ ନାମ ନିଅନ୍ତୁ। ଯଥା, ସୁମିତ ଭାଇ ଆପଣ କ'ଣ ଭାବୁଛନ୍ତି? ଏହାଦ୍ୱାରା ସେହି ବ୍ୟକ୍ତି ଆପଣଙ୍କ ସହ ଆତ୍ମୀୟତା ଅନୁଭବ କରିବେ। 4. ପ୍ରଶଂସା କରିବାର ଶୈଳୀ, ଅଥେଣ୍ଟିକ୍ ଆପ୍ରିସିଏସନ୍। ମିଛ ପ୍ରଶଂସା ସମସ୍ତେ ଜାଣିପାରନ୍ତି, କିନ୍ତୁ ଯଦି ଆପଣ କାହାର ପ୍ରକୃତ ଗୁଣକୁ ଚିହ୍ନି ତାର ପ୍ରଶଂସା କରନ୍ତି ତେବେ ସେ ଆପଣଙ୍କୁ କେବେ ଭୁଲିବେ ନାହିଁ। ଉଦାହରଣ, ତୁମର ସାର୍ଟର ଭଲ ଲାଗୁଛି କହିବା ଅପେକ୍ଷା ତୁମର ଡ୍ରେସିଂ ସେନ୍ସ ବହୁତ ଉନ୍ନତ କୁହନ୍ତୁ। 5. ସକାରାତ୍ମକ ଶକ୍ତି, ପଜିଟିଭ୍ ଅରା। କାନ୍ଦୁରା ଏବଂ ସବୁବେଳେ ଅଭିଯୋଗ କରୁଥିବା ଲୋକଙ୍କ ପାଖରୁ ସମସ୍ତେ ଦୂରେଇ ରୁହନ୍ତି। ଉପାୟ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଜୀବନର ସମସ୍ୟା ଅପେକ୍ଷା ସମାଧାନ ବିଷୟରେ କଥା ହୁଅନ୍ତୁ। ଆପଣଙ୍କ ଶକ୍ତି, ଏନର୍ଜି ଯେତିକି ପଜିଟିଭ୍ ହେବ ଲୋକମାନେ ସେତିକି ଆପଣଙ୍କ ପାଖକୁ ଆସିବେ। 6. ବେଶଭୂଷା ଏବଂ ପରିଚ୍ଛନ୍ନତା, ଗ୍ରୁମିଂ ମ୍ୟାଟର୍ସ। ଏହାର ଅର୍ଥ ନୁହେଁ କି ଆପଣଙ୍କୁ ମହଙ୍ଗା ପୋଷାକ ପିନ୍ଧିବାକୁ ପଡ଼ିବ। ନିୟମ, ସଫା ପୋଷାକ, ସଫା ଜୋତା ଏବଂ ଦେହରୁ ଦୁର୍ଗନ୍ଧ ନାସିବା ବହୁତ ଜରୁରୀ। ଜଣେ ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କ ବାସନା ଏବଂ ପରିଚ୍ଛନ୍ନତା ପ୍ରଥମେ ପ୍ରଭାବ ପକାଏ। 7. ସାହାଯ୍ୟ କରିବାର ମନୋବୃତ୍ତି, କାଇଣ୍ଡନେସ୍। ଦୟାଳୁ ବ୍ୟକ୍ତି ସବୁବେଳେ ଆକର୍ଷଣୀୟ। ଯେତେବେଳେ ଆପଣ କୌଣସି ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରନ୍ତି ଲୋକଙ୍କ ନଜରରେ ଆପଣଙ୍କ ସମ୍ମାନ ଆକାଶଛୁଆଁ ହୋଇଯାଏ। 8. ନିଜର ଆତ୍ମସମ୍ମାନ, ସେଟ୍ ବାଉଣ୍ଡରିଜ୍। ସବୁବେଳେ ସମସ୍ତଙ୍କ ପାଇଁ ଉପଲବ୍ଧ, ଏଭେଲେବୁଲ୍ ରୁହନ୍ତୁ ନାହିଁ। ଯଦି ଆପଣ ହଁରେ ହଁ ମିଶାନ୍ତି ତେବେ ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବେ ନାହିଁ। ଶିକ୍ଷା, ଦରକାର ପଡ଼ିଲେ ନା କହିବା ଶିଖନ୍ତୁ। ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। 9. ଜ୍ଞାନୀ ହୁଅନ୍ତୁ, ବି ନଲେଜେବୁଲ୍। ଲୋକମାନେ ସେହିମାନଙ୍କୁ ପସନ୍ଦ କରନ୍ତି ଯେଉଁମାନଙ୍କ ପାଖରେ କିଛି ନୂଆ କଥା କହିବାକୁ ଥାଏ। ଭିନ୍ନ ଭିନ୍ନ ବିଷୟରେ ପଢ଼ନ୍ତୁ, ଜାଣନ୍ତୁ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥିବ ଆପଣ ସେତେ ଭଲ କଥା ହୋଇପାରିବେ। 10. ରହସ୍ୟ ରଖନ୍ତୁ, ଡୋଣ୍ଟ ଓଭର ସେୟାର। ନିଜ ଜୀବନର ସବୁ ଘଟଣା ସମସ୍ତଙ୍କ ଆଗରେ ଖୋଲି କୁହନ୍ତୁ ନାହିଁ। ନିଜ ବ୍ୟକ୍ତିତ୍ୱରେ ଟିକେ ରହସ୍ୟ ରଖନ୍ତୁ। ଏହା ଲୋକଙ୍କୁ ଆପଣଙ୍କ ପ୍ରତି ଅଧିକ କୌତୂହଳୀ କରିଥାଏ। 3. ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର, ଦ ଗୋଲ୍ଡେନ୍ ସିକ୍ରେଟ୍। ବନ୍ଧୁଗଣ, ସବୁଠାରୁ ବଡ଼ ସତ କଥା ହେଉଛି ଅଥେଣ୍ଟିସିଟି। ଆପଣ ଯିଏ ସେଇଆ ହୋଇ ରୁହନ୍ତୁ। କାହାକୁ ନକଲ କରନ୍ତୁ ନାହିଁ। ଜଣେ ନକଲି ସୁନ୍ଦର ବ୍ୟକ୍ତି ଅପେକ୍ଷା ଜଣେ ଅସଲି ସାଧାରଣ ବ୍ୟକ୍ତି ଅଧିକ ଆକର୍ଷଣୀୟ। ଆଶା କରୁଛି ଏହି 10ଟି ପଏଣ୍ଟ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ମନେ ରଖନ୍ତୁ, ବ୍ୟକ୍ତିତ୍ୱ ଗୋଟିଏ ଦିନରେ ବଦଳେ ନାହିଁ, ଏଥିପାଇଁ ଅଭ୍ୟାସ ଦରକାର। ଆପଣଙ୍କ ପାଇଁ ଏକ ପ୍ରଶ୍ନ, ଏହି 10ଟି ମଧ୍ୟରୁ ଆପଣଙ୍କୁ କେଉଁ ଗୁଣଟି ନିଜ ଭିତରେ ବଢ଼ାଇବାକୁ ପଡ଼ିବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସାହାଯ୍ୟ କରିଥାଏ ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ପର୍ସନାଲିଟି ଡେଭଲପମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।